희망이 무릎으로지 아마도 희망이 지나가도 너의 딸이 바보다야 너야 Hello friends, I'm Jagannath. Today I'm here to meet you. ଆଜି ହେଉଛି ଚତୁର୍ଦ୍ଦଶୀ ଚତୁର୍ଦ୍ଦଶୀ ଉପରେ ଜୋରନ୍ଦା ମେଳା ମଧ୍ୟ ହେଉଛି ଜୋରନ୍ଦାରେ ମୁଁ ଏବେ ଅଛି ଶଙ୍କର ବାବାଙ୍କ ମଠ ପାଖରେ ସେଠି ଆମର ବାବାଙ୍କର ଜୋରନ୍ଦା ତ ଯାଇପାରୁନାହାନ୍ତି ସେଥିଲାଗି ଏଇଠାରେ ତାଙ୍କର କାର୍ଯ୍ୟ କରିଥାନ୍ତି ଅଖଣ୍ଡ ଧୂନି ମଧ୍ୟ ଚାଲିଛି ଖିଆପିଆ ମଧ୍ୟ ଚାଲିଛି ମୁଁ ସେଇଟା ଆସି ପହଞ୍ଚି ଆସନ୍ତୁ ଦେଖିବା କେମିତି କ'ଣ କାର୍ଯ୍ୟ ଚାଲିଛି ଏବେ ବାବା ଆମର ଭିକ୍ଷା କରୁଛନ୍ତି ମଧ୍ୟାହ୍ନ ଏଠି ବି ଆମର ଖିଆ ପିଆ ଚାଲିଛି ଏଠି ସୁବା ଆମର ଛୁଆ ପୁଆ ଚାଲିଛନ୍ତି ତାଙ୍କର ଭୋଜନ ଏଠି ଆମର କଖାରୁ କଟା ଚାଲିଛି ରୋଷେଇବାସ ଆରମ୍ଭ ହେଇଗଲାଣି ଏଠାରେ ଆମର ରୋଷେଇବାସ ଚାଲିଛି ସବୁ ଆଳୁ କଟା ହେଇ ରହିଯାଇଛି ଇଏ କ'ଣ କ୍ଷୀରି ହବ ଡାଲମା ହେଇଗଲାଣି ଆମର ଖଟା ମଧ୍ୟ ହେଇଗଲାଣି ନଣ୍ଡା ତାର ଖଟା ଚଲେଇଛି ଖାଲି ଭାତ ପାଣିରେ ପଡି ଛଣା ହବ ନା କଣ ନା ନା ଇଏ ଡାଲମା ଆସିବ ତାପରେ ଭାତ ହବ ଓ ଡାଲମା ହଉଛି ଆଚ୍ଛା ତାପରେ ଭାତ ହବ ଏଠି ବାବାଙ୍କର ମନ୍ଦିର ହୋଇଛି ଯୋଉଠାରେ ସମାଧି ନେବେ ମନ୍ଦିର ଅଖଣ୍ଡ ଧୂନି ବି ଲାଗିଛି ବାବାଙ୍କର ଗେଟ୍ ଏଣ୍ଟ୍ରି ଗେଟ୍ ଏଇଠି ହେଇଛି କଲର କାମ ଖାଲି ରହିଛି ବାକି ଚାଲ ଗୁଡ଼ିର ମୋର ଏଇଖିଣା ବାବାଙ୍କ ପାଖରେ ପହଞ୍ଚିଲୁ ଏଠି ଅଖଣ୍ଡ ଧୂନି ଚାଲିଛି ବାବା ଘିଅ ଆହୁତି କରୁଛନ୍ତି ଦେଖ
রাগুড়ি র ସବୁଠାରୁ ହାରି ଗାରି ବୁଝାବଣା କରୁଥିବ ହାର ମହିମାନି ଗୁରୁଙ୍କର ଦୟା ତାର ମନସ୍କାମ ପୂର୍ଣ୍ଣ ହଉ ହାର ମହିମାନି ପ୍ରଭୁ ବିଦ୍ୟା ଦାନ କରନ୍ତୁ ହାର ମହିମାନି ପ୍ରଭୁ ତାହା ସର୍ବକାଳ ଚକ୍ର କରିଦିଅନ୍ତୁ ହାର ମହିମାନି ଗୁରୁଙ୍କର ମହିମାନି ପ୍ରଭୁଙ୍କର ନାମ ନାମ ଗୁରୁ ମହିମାନି ଏବେ ରାତିରେ ସମସ୍ତ ଭକ୍ତମାନେ ଭୋଜନ କରୁଛନ୍ତି। ଏବେ ଭଜନ ଜଣାଣ ଚାଲିଛି। ବାବାଙ୍କର ବହି ନୂଆ ପ୍ରିଣ୍ଟ ହେଇଛି, ସବୁ ଆସିଛି। ଯେଉଁ ଭକ୍ତମାନେ ଚାହାନ୍ତି ନେବାକୁ ମୋତେ କଣ୍ଟାକ୍ଟ କରିପାରନ୍ତି, ମୋବାଇଲରେ ବହି ନେବେ। ବହୁତ ସୁନ୍ଦର ଲେଖା ବହି ଆମର ଭଜନ ଯେଉଁ ସବୁ ଛଡ଼ା ହେଇଛି, ସେଇ ସବୁ ଭଜନ ଅଛି। ଏଠି ଆମର ଅଶୋକ ସାର୍ ଗୀତ ଗାଉଛନ୍ତି, ସେ ମା ଜଣ ଆମର ଭଜନ କିଣା ଗାଉଥିଲେ। ଏଠି ଆମ ପ୍ରଣତି ମ୍ୟାଡ଼ାମ୍ ଆପଣ ଗୀତ ନିଶ୍ଚୟ ଶୁଣିଥିବେ। ବାବା ଏଠି ବସିଛନ୍ତି ଆମର। ସର୍ବ ସାଧୁ ସାଧୁ ଦେଇ ପ୍ରଭୁ କରି କରୁଣା ସାର।
खाइबा पिया चल समस्त बस छुआ पाई आम पानी दूसरी सेकर आम समस्त कलाकार एक आम भाई बहुत जी आम मंदिर को तोल देख हूँ आम धर्मपद ताकर द्वारा आम मंदिर तोलाई तेज आम प्रोग्राम सर आज ब्लॉग को शेष कर मझे टी पुरी डालमा खटा खीरी पियाजी फिजी होता खाई थी देखिए रेकर्ड करी तेब खाइबा सर सर पर आज ब्लग को शेष कर गोटे ब्लग्रे देखा ये रोचे महिमा लेख।